ଆଜି କୋରାପୁଟରୁ 73 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ 48 ଫିମେଲ 25। ଟିଏମ୍ସିରୁ 3 ଜଣ, ହୋମ୍ କ୍ୱାରେଣ୍ଟାଇନ୍ 11 ଜଣ, ବାକି 29 ଜଣ କଣ୍ଟେନମେଣ୍ଟ ଜୋନ୍ରୁ। ଟୋଟାଲ ଡାଇରେକ୍ଟ କଣ୍ଟାକ୍ଟ ପଜିଟିଭ କେସ୍ 59 ରହିଛି, ଯେଉଁଥିରୁ 29 ଜଣ କଣ୍ଟେନମେଣ୍ଟ ରହିଛି। ଟ୍ରାଭେଲ ହିଷ୍ଟ୍ରି ଏମିତି ଅଛି, 2 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ତାମିଲନାଡୁ ରିଟର୍ଣ୍ଣି, 2 ଜଣ କେରଳ ରିଟର୍ଣ୍ଣି, 4 ଜଣ ଭଦ୍ରକ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣି, ଜଣେ ଗଞ୍ଜାମ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣି, 2 ଜଣ ମାଲକାନଗିରି ଡିଷ୍ଟ୍ରିକ୍ଟ ରିଟର୍ଣ୍ଣି, 2 ଜଣ ପୁରୀ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣି। ବାକି 68 ଜଣ ଅଛନ୍ତି ଲୋକାଲ କଣ୍ଟାକ୍ଟ ପଜିଟିଭ କେସ୍, ଯେଉଁଥିରୁ 29 ଜଣ ଆମର କଣ୍ଟେନମେଣ୍ଟ ଜୋନ୍ରୁ। ଏହା ଭିତରେ 10 ଜଣ ହେଲ୍ଥ ପର୍ସନେଲ ଅଛନ୍ତି ଏବଂ 2 ଜଣ ପୋଲିସ ପର୍ସନେଲ ଅଛନ୍ତି। ତାର ବିଶେଷ ତଥ୍ୟ ଏହିଭଳି, ଜୟପୁର ମ୍ୟୁନିସିପାଲିଟିର 17 କେସ୍, ଦେନ୍ ଗୋଟେ ଏକତାଗୁଡ଼ା, ପୁରୁଣାଗଡ଼, କାଲୋ ଷ୍ଟ୍ରିଟ୍, ଗୌଡ଼ ଷ୍ଟ୍ରିଟ୍, ଦେନ୍ ରତ୍ନାକରଗୁଡ଼ା, ପାଇକୋ ଷ୍ଟ୍ରିଟ୍, ଚନ୍ଦନବେଡ଼ା ଷ୍ଟ୍ରିଟ୍ ଆଉ ଗଙ୍ଗାନଗର, ଏହିଭଳି ରହିଛି ଜୟପୁର ମ୍ୟୁନିସିପାଲିଟିରେ। ବାକି 2 ଜଣ ରହିଛନ୍ତି ଜୟପୁର ମ୍ୟୁନିସିପାଲିଟିର ସୌରା ଷ୍ଟ୍ରିଟ୍, 2 ଜଣ ଅରବିନ୍ଦନଗର, 3 ଜଣ ଇରିଗେସନ କଲୋନୀ ଯେଉଁଟାକି ଅଲରେଡି କଣ୍ଟେନମେଣ୍ଟରେ ଅଛି, 2 ଜଣ ଢେପାଗୁଡ଼ା ଅଲରେଡି କଣ୍ଟେନମେଣ୍ଟରେ ଅଛି, 12 କେସ୍ କୋରାପୁଟ ମ୍ୟୁନିସିପାଲିଟିର, 4 କେସ୍ ଓଏସ୍ଏପି ଆମର ଯେଉଁଟା କଣ୍ଟେନମେଣ୍ଟରେ ଅଛି, ତାପରେ ଗୋଟେ କେସ୍ ରହିଛି ପୂଜାରୀପୁଟ ଇନ୍ଦିରା କଲୋନୀ ଅମିନ ଲାଇନ କଣ୍ଟେନମେଣ୍ଟରେ ଅଛି, ଡିଏନ୍କେ ରିଲିଫ କ୍ୟାମ୍ପ କଣ୍ଟେନମେଣ୍ଟରେ ଅଛି ଏବଂ ବନଭାରତୀ କଲୋନୀ। 3 କେସ୍ ଅଶୋକନଗର ରହିଛି ଯେଉଁଟାକି ଅଲରେଡି କଣ୍ଟେନମେଣ୍ଟରେ, 2 କେସ୍ ସୁନାବେଡ଼ା ମ୍ୟୁନିସିପାଲିଟିର, ଗୋଟେ କେସ୍ ରହିଛି ଇଏଫ୍ କଲୋନୀ ସୁନାବେଡ଼ା, ଆଉ ଗୋଟେ ଗୋପବନ୍ଧୁ ନଗର ସେମିଳିଗୁଡ଼ା। ସିମିଲାରଲି ଗୋଟେ କେସ୍ କୁନ୍ଦ୍ରା ବ୍ଲକର ଅଛି, ଜଣେ ହେଲ୍ଥ ୱାର୍କର। 8 କେସ୍ ଅଛି ବନ୍ଧୁଗାଁ ବ୍ଲକର, ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ସିଏସ୍ସି ଏରିଆ। 16 କେସ୍ ଅଛି ସିମିଳିଗୁଡ଼ା ବ୍ଲକର, ତା ଭିତରୁ 15 କେସ୍ ରହୁଛି ଭେଜାପୁଟ, ଗୋଟେ କେସ୍ ରହିଛି ଦୋଳିଆମ୍ବ ଭିଲେଜ, 5 କେସ୍ କୋରାପୁଟ ବ୍ଲକର, ଗୋଟେ କେସ୍ ମାଥାଲପୁଟ, ଗୋଟେ କେସ୍ ସେକ୍ଟର 2 ନାଲକୋ ଦାମନଯୋଡ଼ି, 2 କେସ୍ ଡୁମରିପୁଟ, ଗୋଟେ କେସ୍ ପଦ୍ମପୁର ଭିଲେଜ। ସିମିଲାରଲି ପଟ୍ଟାଙ୍ଗୀ ବ୍ଲକର ରହିଛି 5 କେସ୍, କପାଟିଗୁଡ଼ା ଭିଲେଜ ପଟ୍ଟାଙ୍ଗୀ ବ୍ଲକର 5 ଯାକ କେସ୍, ଲମତାପୁଟ ବ୍ଲକର 2 ରହିଛି ଯେଉଁଟାକି ଟିଏମ୍ସିରୁ ଆମ୍ବେଦକର କଲେଜ ହଷ୍ଟେଲ, 4 କେସ୍ ଲକ୍ଷ୍ମୀପୁର ବ୍ଲକର ରହିଛି, ଜଣେ ହେଲ୍ଥ ୱାର୍କର ଅଛନ୍ତି କଣ୍ଟେନମେଣ୍ଟରେ, ଗୋଟେ କେସ୍ ରହିଛି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଭୁବନେଶ୍ୱରରେ। ଏହିଭଳି 73 କେସ୍ ଆଜି ଚିହ୍ନଟ ହୋଇଛି। ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ 73 କେସ୍ ଚିହ୍ନଟ ହୋଇଛି ତାର କାରଣ ରହୁଛି ଆମର ଯେଉଁ ଲାବରେଟୋରୀ ରହିଛି SLNMC ରେ, ସେ ଲାବରେଟୋରୀର ଯେଉଁ RT-PCR ଟେଷ୍ଟ ହେଉଛି, ତା ବ୍ୟତୀତ ଆଣ୍ଟିଜେନ୍ ଟେଷ୍ଟ ଆମର ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ହସ୍ପିଟାଲରେ ହେଉଛି ଏବଂ ଆମର SLNMCH ରହୁଛି। ତେଣୁ ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ଯେହେତୁ ଖୁବ୍ ଶୀଘ୍ର ରେଜଲ୍ଟ ଆସିପାରୁଛି, ତେଣୁ ଆଣ୍ଟିଜେନ୍ ଟେଷ୍ଟରୁ ଗୁଡ଼ିଏ ପଜିଟିଭ ବାହାରୁଛନ୍ତି ଏବଂ RT-PCR ମେସିନ୍ରେ ଯେଉଁ ପୁଲ୍ ଟେଷ୍ଟ ରହୁଛି ସେଥିରୁ ମଧ୍ୟ ପଜିଟିଭ ବାହାରୁଛନ୍ତି। ତେଣୁ 2 ପଜିଟିଭ ଚିହ୍ନଟ କାର୍ଯ୍ୟ ଜାରି ରହିଛି। ଗୋଟିଏ ମୁଖ୍ୟ କାରଣ ହେଲା ଯେ ପଜିଟିଭ ଚିହ୍ନଟ ହେଲେ ଆମର ଆଶଙ୍କିତ ବା ଭୟଭୀତ ହେବାର ନାହିଁ, କାରଣ ଆମରି ଭିତରେ ହିଁ ପଜିଟିଭ ଲୋକ ଅଛନ୍ତି। ଆମେ ଯେତେ ଶୀଘ୍ର ତାକୁ ଟେଷ୍ଟିଂ ଏବଂ ଟ୍ରାକିଂ ଏବଂ ଆଇସୋଲେସନ ଏଇ 3 କରିପାରିବା, ସେତେ ଶୀଘ୍ର ଆମେ କରୋନାକୁ କଣ୍ଟେନ କରିପାରିବା। ତେଣୁ ଏଥିରେ ଭୟଭୀତ ନ ହୋଇ ବରଂ ଯେଉଁମାନଙ୍କର ଲକ୍ଷଣ ଅଛି ସେମାନେ ଆଗେଇ ଆସନ୍ତୁ ଏବଂ ଟେଷ୍ଟ କରନ୍ତୁ, ଏବଂ ଟେଷ୍ଟ ଦ୍ୱାରା ରେଜଲ୍ଟ ଜାଣିଲା ପରେ ଆମେ ସେହି ଅନୁସାରେ ଉଚିତ ପଦକ୍ଷେପ ନେଇପାରିବା। ଏବଂ ସର୍ବୋପରି ଆମେ ଆଜି ଯେଉଁ ସାମାଜିକ ଦୂରତ୍ୱକୁ ବଜାୟ ରଖୁନେ ବା ଆମେ ମାସ୍କ ପରିଧାନ କରୁନେ ସେଥିରୁ ନିବୃତ ରହିବା ଦରକାର, ଏବଂ କଣ୍ଟେନମେଣ୍ଟ ଏରିଆରେ ସେ ଭିତରେ ଆମେ ଯେଭଳି ଘର ଘର ଲୋକ ମିଶିକିରି ଗୋଟେ ଜାଗାରେ ବସିବା ବା କୌଣସି ଜାଗାରେ ଏକତ୍ରିତ ହେବା ସେଥିରୁ ନିବୃତ ରହିବା ଦରକାର। ନିହାତି ଅନିବାର୍ଯ୍ୟ କାରଣ ନଥିଲେ ଆପଣ ଘରୁ ବାହାରନ୍ତୁ ନାହିଁ, ସବୁବେଳେ ଘର ଭିତରେ ରହନ୍ତୁ। ଏବଂ ଏଇ ଯେଉଁ ସଂକ୍ରମଣ ବୃଦ୍ଧି ହେଉଛି, ଏ ସଂକ୍ରମଣ ବୃଦ୍ଧି ପଜିଟିଭ ଗୁଡ଼ିକ ଡିଟେକ୍ସନ ହେବା ଯୋଗୁଁ ହେଉଛି ଏବଂ ତାର କାରଣ ହେଉଛି ଅଧିକ ଟେଷ୍ଟିଂ। ତେଣୁ ଯେତେ ଶୀଘ୍ର ଆମେ ଟେଷ୍ଟିଂ କରି ଆମର ଯେମିତି ସଟ୍ଡାଉନ୍ ଚାଲିଛି ବର୍ତ୍ତମାନ ଜୟପୁର ମ୍ୟୁନିସିପାଲିଟିରେ, ଆମର ଘର ଘର ବୋଲି ହାଉସ୍ ଟୁ ହାଉସ୍ ସର୍ଭେ ଚାଲିଛି, ସେହିଭଳି ଯେତେ
ଆମର ଲକ୍ଷଣ ଯୁକ୍ତ କେସ୍ ମିଳିବ ତାକୁ ପଜିଟିଭ୍ ଚିହ୍ନଟ କରାଯାଉଛି ଏବଂ ତା ଯୋଗୁଁ ଏହି ସଂକ୍ରମଣ ସଂଖ୍ୟାରେ ବୃଦ୍ଧି ହେଉଛି। ତେଣୁ ଆମେ ଗ୍ରାଜୁଆଲି ଏହା ଉପରେ ନିଶ୍ଚିତ ଭାବରେ ଆମେ କଣ୍ଟେନ୍ କରିପାରିବା।